ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ବନରାଜ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ବନରାଜ କୁକୁଡ଼ା ପାଳନ କରିବେ, ତାହେଲେ 50 ପିସ୍ରୁ ଆରମ୍ଭ କରନ୍ତୁ କିମ୍ବା 100 ପିସ୍ରୁ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣ ଅଧିକା କଲେ କ'ଣ ଲସ୍ ହେବ କି, ଆପଣ ପ୍ରଥମେ ଜାଣିପାରୁନଥିବେ ମେଡ଼ିସିନ କ'ଣ ଦେବେ, କ'ଣ ଟ୍ରିଟମେଣ୍ଟ କରିବେ। ତ ଆପଣ ଯଦି ଅଧିକା ରଖିଦେବେ, କିଛି ମୋର୍ଟାଲିଟି କିଛି ଅଧିକା ହେଇଯିବ ପରସେଣ୍ଟେଜ, ଜାଣିପାରିବେନି, ଲସ୍ ହେବ। ତା ଲସ୍ ହେବା ଅପେକ୍ଷା ଆପଣ 50 ପିସ୍ରୁ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ମେଡ଼ିସିନ ବାବଦରେ ଜାଣିଯିବେ। ତାପରେ 50 ପିସ୍ରୁ 100 ପିସ୍ରୁ 200 ପିସ୍ କଲେ ବି କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ମେଡ଼ିସିନ ବାବଦରେ ଜାଣିନାହାନ୍ତି, ପ୍ରଥମେ ବନରାଜ ଚିକ୍ସ 7 ଦିନ ଆସିଲା ପରେ ତାଙ୍କୁ ଗୁଡ଼ ପାଣି ହେଉ କିମ୍ବା ଗ୍ଲୁକୋଜ୍ ଡି ପାଣି ହେଉ ଦିଆଯାଏ। ପ୍ରଥମ ଛୁଆ ଛାଡ଼ିଲା ପରେ ଚିକ୍ସ 2 ଘଣ୍ଟା ପରେ ଦିଆଯାଏ। ତାପରେ ତାଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ ପାଉଡ଼ର ଅଛି, ଆଣ୍ଟିବାୟୋଟିକ୍ ଦିଆଯାଏ ଥଣ୍ଡା ପାଇଁ। ଆଉ ଭିଟାମିନ୍ ଯଦି ଆପଣ ଭିମେରାଲ୍ ଦେଇପାରିବେ ଦେବେ, 7 ଦିନ ପରେ ଭିମେରାଲ୍ ଦେବେ। ଆଉ ଯଦି ଭ୍ୟାକ୍ସିନ୍ 7 ଦିନ ପରେ ଗୋଟେ ଭ୍ୟାକ୍ସିନ୍ ହୁଏ, 7 ଦିନ ଦିନ ଗୋଟେ ଭ୍ୟାକ୍ସିନ୍ ହେବ। ଆଉ 14 ଦିନ ଦିନ ବି ଗୋଟେ ଭ୍ୟାକ୍ସିନ୍ ଦିଆଯାଏ, ତାଙ୍କ ଆଖିରେ ଦିଆଯିବ ଡ୍ରପ୍ରେ ମିଶା ହେଇକି। 21 ଦିନରେ ବି ଗୋଟେ ଡ୍ରପ୍ ଦିଆଯିବ। 21 ଦିନଟା ପାଣିରେ ଯଦି ମିକ୍ସ କରିକି ଦେଇପାରିବେ ବି ଚଳିବ, କିଛି ଅସୁବିଧା ନାହିଁ। ଧ୍ୟାନ ଦେବେ କି ଖରାବେଳେ ଦେବେ ନାହିଁ ଭ୍ୟାକ୍ସିନ୍, କିମ୍ବା ଯଦି ଦେବେ ସକାଳୁ ଦେବେ, ନାହିଁ ତ ପୁରା ସନ୍ଧ୍ୟା ବେଳକୁ ଦେବେ। ଆଉ ଚିକ୍ସ ଉପରେ କିଛି ଇଫେକ୍ଟ ପଡ଼ିବନି ଭ୍ୟାକ୍ସିନ୍ର। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବନରାଜ କୁକୁଡ଼ା 2 ମାସରେ ଦୁଇ ତିନି କେଜି, 2 କେଜି 500 ଏମିତି ୱେଟ୍ ଆସୁଛନ୍ତି, ଭଲ ପ୍ରଫିଟ୍ ହେବ। ଯଦି ବନରାଜ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ଭଲ ଉପାୟ, ଲାଭ କରିବାର ଗୋଟେ ଭଲ ଉପାୟ ବନରାଜ କୁକୁଡ଼ା। 2 ମାସରେ 5 କିଲୋ ଦାନା ଖାଇବେ, ଭଲ ୱେଟ୍ ହେବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି,